ଅଫିସର ବଦଳିଲେ ଯୋଜନା ବଦଳୁଛି। ପୁରୁଣା ଯୋଜନା କୁମାରେ ନୂଆ ଯୋଜନାକୁ ଲୋକପ୍ରିୟ କରିବାକୁ ପ୍ରୟାସ। କାର୍ଯ୍ୟରତ ମହିଳାଙ୍କ ପାଖରେ ପହଞ୍ଚି ସୁବିଧା ଅସୁବିଧା ବୁଝିବ ପୋଲିସ। ଏଥିପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ଆରମ୍ଭ କରିବାକୁ ଯାଉଛି ରିଚର୍ ଯୋଜନା। ଭୁବନେଶ୍ୱର କଟକରେ ଥିବା ଅନୁଷ୍ଠାନଗୁଡ଼ିକରେ କାର୍ଯ୍ୟରତ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ହେବ ପୋଲିସର କାମ, ଯେଉଁଥିପାଇଁ ମହିଳା ସଂଗଠନ ଫିକି ସହାୟତାରେ MOU ସାଇନ୍ କରିଛି ପୋଲିସ। ଏହି ପରିପ୍ରେକ୍ଷୀରେ ଆମେ ଦୁଇ ତିନିଟି ବଡ଼ ଅର୍ଗାନାଇଜେସନ୍ ଯେମିତି ସାହି ଏକ୍ସପୋର୍ଟ, ଯେଉଁଠି 5000ରୁ ଅଧିକ ଝିଅ କାମ କରନ୍ତି, ଆଦିତ୍ୟ ବିର୍ଲା 2000ରୁ ଅଧିକ ଝିଅ କାମ କରନ୍ତି, ଆମେ ଆରମ୍ଭ କରିଥିଲୁ। କିନ୍ତୁ ଯେତେବେଳେ ଆମେ ରିଅଲାଇଜ୍ କଲୁ ଯେ ଏଇଟା ଯଥେଷ୍ଟ ନୁହେଁ, କାହିଁକିନା କେବଳ ସେଫ୍ଟି ସିକ୍ୟୁରିଟି ପାର୍ଟଟା ଆମେ ଦେଖିଲୁ, ସେତେବେଳେ ଆମେ ଯେଉଁ ଆମର ଫିକିର ଲେଡ଼ିଜ୍ ଅର୍ଗାନାଇଜେସନ୍ ଅଛି ତା ସାଙ୍ଗରେ ଆମର ଆଲୋଚନା ହେଲା, ଆଉ ଆମେ ଡିସାଇଡ୍ କଲୁ ଏଇ କାର୍ଯ୍ୟକ୍ରମକୁ କେମିତି ଆହୁରି ବ୍ରଡ୍ କରିପାରିବୁ। କର୍ପୋରେଟ୍ ଲାଇଫ୍ କି ଯେକୌଣସି ୱାର୍କ ଲାଇଫ୍ରେ ଯେଉଁଟା ପାଇଁ ବି ଫିକି ଫ୍ଲୋର ମାନେ ସେଇଟା ଗୋଟେ ଉଦ୍ଦେଶ୍ୟ, କେମିତି ଜେଣ୍ଡର ଇନ୍କ୍ଲୁସିଭ୍ ଏନ୍ଭାୟରମେଣ୍ଟ ହଉ, କେମିତି ୱୁମେନ୍ ମାନେ ତାଙ୍କର ସେଫ୍ ସିକ୍ୟୁର ଆଉ ତାଙ୍କର ସବୁଆଡ଼ୁଆ ସମାନ ତାଙ୍କୁ ମିଳୁ ମାନେ ଅପରଚୁନିଟି ସବୁଆଡ଼େ। ତେବେ ମହିଳାଙ୍କ ସୁରକ୍ଷାକୁ ନେଇ କମିଶନରେଟ୍ ପୋଲିସ କରିଥିବା ଯୋଜନା କିଛି ନୂଆ ନୁହେଁ, ହେଲେ କମିଶନର ବଦଳି ଗଲେ ପୁରୁଣା ଯୋଜନା କୋମାକୁ ଚାଲିଯାଉଛି। ନଜର ପକାନ୍ତୁ କାର୍ଯ୍ୟକାରୀ ପରେ ଅକାମୀ ହୋଇଯାଇଥିବା କମିଶନରେଟ୍ ପୋଲିସର କିଛି ଯୋଜନା ଉପରେ। 2017 ମସିହାରେ ମହିଳାଙ୍କ ମୋ ସାଥୀ ଆପ୍ ଲଞ୍ଚ କରିଥିଲା ପୋଲିସ। ଉଦ୍ଦେଶ୍ୟ ଥିଲା କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଆପ୍ ଜରିଆରେ ଖବର ଦେଉ ଦେଉ ପୋଲିସ ତୁରନ୍ତ ପହଞ୍ଚିବ, ହେଲେ ତାହା କିଛି ଦିନ କାର୍ଯ୍ୟ କରିବା ପରେ ବନ୍ଦ ହୋଇଗଲା। ମହିଳାଙ୍କ ଯାତାୟତ ପାଇଁ ପିଙ୍କ ଅଟୋର ମଧ୍ୟ ଆରମ୍ଭ କରିଥିଲା ପୋଲିସ, ଯାହା ପରବର୍ତ୍ତୀ ସମୟରେ ବନ୍ଦ ହେଲା। ସେହିପରି ସୁଧାଂଶୁ ଷଡ଼ଙ୍ଗୀ କମିଶନର ଥିବା ସମୟରେ ମହିଳାଙ୍କ ସୁରକ୍ଷା ପାଇଁ ଲେଡି SPO ନିଯୁକ୍ତି କରାଯାଇଥିଲା, ଯେଉଁମାନଙ୍କୁ ଗିରଫଦାରୀ ପାୱାର ମଧ୍ୟ ଦିଆଯାଇଥିଲା। ହେଲେ କମିଶନରଙ୍କ ବଦଳି ପରେ ଏ ଯୋଜନା ବି ଫାଇଲ ତଳେ ଚାପି ହୋଇ ରହିଗଲା। ବିଭିନ୍ନ ଲୋକ ଆମର ମ୍ୟାନ୍ ଟୁ ମ୍ୟାନ୍ ଡିଫରେଣ୍ଟ, ଭଲ ଅଫିସର ଆସିଲେ ସେ ଭଲ ଚିନ୍ତା କରନ୍ତି, ସହରକୁ କେମିତି ସୁନ୍ଦର କରିବା, ସହରରେ କେମିତି କ୍ରାଇମ୍ ଫ୍ରି ସିଟି କରିବା, ଏଇସବୁ ଜିନିଷ ଥାଏ, ସେ ଇନୋଭେସନ୍ ଆଇଡ଼ିଆ ଥାଏ ବିଭିନ୍ନ ଅଫିସରଙ୍କର। କିନ୍ତୁ କିଛି ଅଫିସର ଆସିଛନ୍ତି, ସେ ତାଙ୍କ ଡ୍ୟୁଟି ଆମର 2-3 ବର୍ଷ ସମୟ କାଟିଦେଲା ପରେ ଆମ କାମ ସରିଗଲା। ପିଙ୍କ ଅଟୋ ଯୋଜନା ଦ୍ୱାରା ମହିଳାମାନଙ୍କର ଗୋଟେ ଆସ୍ଥା ବଢ଼ିଥିଲା ଏବଂ ବହୁତ ଅଟୋ ଡ୍ରାଇଭରମାନେ ତାଙ୍କର ବ୍ୟବହାରିକ ପରିବର୍ତ୍ତନ ଆସିଥିଲା, ଯେହେତୁ ସେମାନେ ସାଇକୋଲୋଜି ଟୁର୍ ତାଙ୍କର ଭୟ ଥିଲା ଏବଂ ପୋଲିସ ଫ୍ରେଣ୍ଡଲି ବୋଲି ଭାବିକି ସେମାନେ ମଧ୍ୟ କ୍ରାଇମ୍ କଣ୍ଟ୍ରୋଲ ଦିଗରେ ମାନେ ପୋଲିସକୁ ମଧ୍ୟ ଖବର ଦେଉଥିଲେ। କେବଳ ଯୋଜନା ନୁହେଁ, ଅପରାଧୀଙ୍କୁ ଧରିବା ପାଇଁ କିଛି ବର୍ଷ ପୂର୍ବେ କୁଣ୍ଡଳୀ, ସନ୍ଧାନ, ଅତିଥି ପରି ଆପ୍ ଲଞ୍ଚ କରିଛି କମିଶନରେଟ୍ ପୋଲିସ। ହେଲେ ଏହି ଆପ୍ ଗୁଡ଼ିକ ଏବେ କେତେ ଦୂର କାର୍ଯ୍ୟ କରୁଛି ତାହା ପ୍ରଶ୍ନ ସାପେକ୍ଷ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।